ହ୍ୟାଲୋ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବହିର lesson 1 the lion and the rat ପଢ଼ିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Good morning students, how are you? ଶୁଭ ସକାଳ ପିଲାମାନେ, ତୁମେମାନେ ସବୁ କେମିତି ଅଛ? Do you like stories? ତୁମକୁ ଗପ ଭଲ ଲାଗେ? Will you listen to a story? ଗୋଟିଏ ଗପ ଶୁଣିବ କି? Look at the picture. ଛବି ଦେଖ। What is the story about? ଗପଟି କାହା ବିଷୟରେ? Who can say? କିଏ କହିପାରିବ? Who can say? କିଏ କହିପାରିବ? ତାହେଲେ ଚାଲ ପିଲାମାନେ, ଗପଟି ଆରମ୍ଭ କରିବା। Teacher tells the story with action, showing the picture. Students listen. There was a lion. ଗୋଟିଏ ସିଂହ ଥିଲା। There was a rat. ଗୋଟିଏ ମୂଷା ମଧ୍ୟ ଥିଲା। ଦେଖ ଏଇ ପିକ୍ଚରରେ, ଏଇ ଛବିରେ ଦେଖ ପିଲାମାନେ, ଏଠି ଗୋଟେ ସିଂହ ରହିଛି ଆଉ ଗୋଟେ ମୂଷା ମଧ୍ୟ ରହିଛି। The lion was big. Lion କ'ଣ ବହୁତ ବଡ଼। The rat was small. ମୂଷାଟି ବହୁତ ଛୋଟ ଥିଲା। One day the big lion was sleeping under a tree. ଗୋଟିଏ ଦିନ ସେ ବଡ଼ ସିଂହଟି ଗୋଟେ ଗଛ ତଳେ ଶୋଇଥିଲା। The small rat by mistake climbed up the lion. ସେ ଛୋଟ ମୂଷାଟି ଭୁଲରେ ସିଂହ ଉପରେ ଚଢ଼ିଗଲା। The lion was very angry. ସିଂହ ବହୁତ ରାଗିଗଲା। He roared. ସେ ଗର୍ଜନ କଲା। And said, ଏବଂ କହିଲା। କ'ଣ କହିଲା ସେ? I will kill you. ମୁଁ ତୋତେ ମାରିଦେବି। I will kill you. ସିଂହ ରାଗି ଯାଇ ବହୁ ଜୋରେ ଗର୍ଜନ କରି କ'ଣ କହିଲା? I will kill you. The rat prayed. ମୂଷା ପ୍ରାର୍ଥନା କଲା, କହିଲା, "Please don't kill me." ମୋତେ ମାର ନା। I will help you one day. ମୁଁ ତୋତେ ଦିନେ ସାହାଯ୍ୟ କରିବି। ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। Another day, ଆଉ ଦିନେ, the big lion was caught in a net. ଜାଲରେ ପଡ଼ିଗଲା କିଏ ନା ବଡ଼ ସିଂହଟି। He could not come out. ଜାଲରୁ ବାହାରି ପାରିଲା ନାହିଁ। He roared and roared. ସେ ଖାଲି ଗର୍ଜନ କଲା। କିଏ ନା ସିଂହ। The small rat heard the roar and came to the lion. ମୂଷାଟି କ'ଣ ଶୁଣିପାରିଲା ତା ଗର୍ଜନ। ମୂଷା ଗର୍ଜନ ଶୁଣି ଆସିଲା। The rat cut the net. ମୂଷା ଜାଲ କାଟିଦେଲା। କେମିତି କାଟିଲା? କେମିତି କାଟିଲା? Who can say? କିଏ କହିପାରିବ? କିଏ କହିପାରିବ? ହଁ, ତା ମୁନିଆ ଦାନ୍ତରେ କାଟିଦେଲା। The lion was very happy. ସିଂହ ବହୁତ ଖୁସି ହେଲା। ସେ ମୂଷାକୁ ପଚାରିଲା। He asked the rat, "Where will you go?" ତୁ କୁଆଡ଼େ ଯିବୁ? ମୂଷା କହିଲା, the rat said, "I will go home." ମୁଁ ଘରକୁ ଯିବି। The lion said, "Come sit on my back." ମୋ ପିଠିରେ ବସ୍, ମୁଁ ତୋତେ ତୋ ଘରକୁ ନେଇଯିବି। ଦେନ୍ ତାପରେ ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା।